ଆସ ଆସ ତମେ ଆସ ମୁଁ ଅପେକ୍ଷା କରୁଛି ପରା ଆଧାର କାର୍ଡଟା ନେଇକି ଆସିବ ହଁ ହଁ ମୁଁ ଅଛି ଅଛି ହେଲା ଠିକ ଅଛି ହ୍ୟାଲୋ ଷ୍ଟାଣ୍ଡ ଭାଙ୍ଗି ଯିବ ହଁ ଭାଇ ସରି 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 କଣ କଥା ହଉଥିଲି ତ ଟିକେ ବସି ବସିଥିଲି ଏଇଟା ଭାଙ୍ଗି ଯାଇଥିଲା ପଇସା କିଏ ଦେଇଛନ୍ତି ଭାଇ ଭାଇ ଭାଙ୍ଗିବ ମୁଁ ଗୋଟେ ଗୋଡ଼ ବା ଏଠି ଲଗେଇ ଓ ବସିଆ କଥା ନୁହଁ ଆଉ? ଆରେ ଷ୍ଟାଣ୍ଡ ଭାଙ୍ଗିଲେ ପଇସା କିଏ ଦବ ସେଠି ପକେଇ କଣ କଣ ବଜେଇବ କିନ୍ତୁ ସେଠି ପକେଇ ଲୋକାଲ ଟୋକାକୁ କିନ୍ତୁ କଥାବାର୍ତ୍ତା କରୁଛି ଜାଣିବ କଥା କଥାରେ ସେକିବ ତମେ ସେକିବା କଥା କହିଲାଣି ରହ ହଁ ହ୍ୟାଲୋ ହଁ ମିଲୁ ଟିଲୁ ସିଲୁ ଗୁଲୁ ପଲସର ଗାଡ଼ିରେ 150 ଟଙ୍କା ତେଲ ପକେଇ ପଳେଇଲା ହଁ ଇମିଡିଏଟ୍ ଆସ ଗୋଟେ ଟଙ୍କା କଣ କହିଲେ ବଜେଇବ ବୋଲି ହଁ ପଳେଇ ଆସ ପଳେଇ ଆସ ପଳେଇ ଆସ ଖାଲି ତୋର ଏକା ହ୍ୟାଲୋ ମୁନା ବିଟୁ ରିଟୁ ଚିଙ୍କୁ ପିଣ୍ଟୁ ଆରେ କୋଉଠି ଅଛୁ ତୁରନ୍ତ ଖଟିକି ଆସେ ହଁ ହଁ ଗୋଟେ ଲୋକାଲ ଦେଖଉଛି ମତେ ହଁ ଆସିଲ ହଁ ହଁ ବାଟ ପାଉନ ଆଡ୍ରେସଟା ଏଇଟା କୋଉ ଜାଗାଟା ଭାଇ ଟିକେ ଆଡ୍ରେସଟା କହିଦେଲ କୋଉ ଜାଗା ଆରେ ଜାଗା ମାରା ନ୍ୟୁଜ 7 ଅଫିସ ତା ତଳେ ଅମ୍ଫୋଟ ଦୋକାନ ସେଇଠି ଅଛି ହଁ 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 ସେ ଆଜ୍ଞା ଆଜ୍ଞା ହଁ ହଁ ଆର ପଟେ ବୁଲିକି ଆସିବେ ସେପଟେ ଆସିବନି ସେପଟେ ଗହଳି ଟାଇମ ଲେଟ୍ ହବ ହଁ ଆଜ୍ଞା ହଁ ହଁ ଆସ ଜଲ୍ଦି ହ୍ୟାଲୋ ହଁ ହଁ ତୁରନ୍ତ ତୁରନ୍ତ ଆବେ ସେମିତି ଆସେ ହଁ ହଁ ଠିକ ଅଛି ଗାଡ଼ି ନେଇକି ଆଇଛି କାହାର ପିଣ୍ଟୁର ଭାଇ ତମ ପିଲା କିଏ ଅଛନ୍ତି ଆମ ପିଲାକୁ ଲିଫ୍ଟ ଦେଇପାରିବେ ହଁ ସେପଟେ ଆସୁଛନ୍ତି ସେଇପଟେ ଦେଇକି ଆସି ତାଟେ କହିଦେଲ ଲିଫ୍ଟ ହଁ ଭାଇ ଆମର ପିଲା ଗୋଟେ ଆସୁଛି ରେଡ୍ କଲର ସାର୍ଟ ପିନ୍ଧିଛି ହଁ ଆମ ପିଲାକୁ ତା ସାଙ୍ଗରେ ଆଣିଦେବ ହଁ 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 ଆସ ହଉ ଆଉ ଭାଇ କଣ କରୁଛ କଣ କରିବି ଏଇ ତ ଜବ୍ କରୁଛି ଗୋଟେ ଜାଗାରେ ଟଙ୍କା 7,000 ପାଉଛି ଓହୋ ଆଚ୍ଛା ତମେ ମୁଁ ଏଇ ଚାକିରି ଖୋଜୁଛି ଆସିଥିଲି ବା ଗୋଟେ ଇଣ୍ଟରଭ୍ୟୁ ଥିଲା ଆଚ୍ଛା ଆଚ୍ଛା ମୁଁ ସେ ଆସିଥିଲି ଆସୁନ ଚା ଫା ଟିକେ ପିଇବା ଆସ ଚାକିରି ତ କାଇଁ ଅପେକ୍ଷା করে ସେ ଆସନ୍ତୁ ଆସିଲେ କଥା ହବା। ମୁଁ ଗୋଟେ ଟିକେ ସାଇଡ୍ ଦେଲା ଆପଣ ଗାଡି ଏଇଟା ଆପଣଙ୍କ ଗାଡ଼ି ତମ ଗାଡି କୋଉଟା ତମେ କହୁଥିଲେ ଏଇଟା ତମ ଗାଡ଼ି ନା ନା ମୁଁ ଷ୍ଟାଣ୍ଡ ଭାଙ୍ଗିଛି ନା ମୋର ତ ଏଇଠି ସାଇକେଲ ଏଇଟା ତମ ଗାଡ଼ି ହଁ ଆପଣଙ୍କର ଏଇଟା ତମର ହଁ ମୁଁ ତ ସେଠି ତ ହେଇଛି ମୁଁ ସେଇଟା ଏଇଟା ମୋ ଆଚ୍ଛା ଆଚ୍ଛା ତାହେଲେ ମୋର ତ ଏଇଟା ଆଚ୍ଛା